ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୋମବାର ଦିନ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ସମଗ୍ର ରାଜ୍ୟରେ ପାସ୍ ହାର 72.33% ହୋଇଥିଲେ, ବାଲେଶ୍ୱର ଜିଲ୍ଲାରେ ପାସ୍ ହାର 86.5% ହୋଇଛି। ଚଳିତ ବର୍ଷ ଜିଲ୍ଲାରେ ବିଜ୍ଞାନରେ 6663 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ 5768 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ଶ୍ରେଣୀରେ 2210 ଜଣ, ଦ୍ୱିତୀୟ ଶ୍ରେଣୀରେ 2153 ଜଣ ଓ ତୃତୀୟ ଶ୍ରେଣୀରେ 1370 ଜଣ ଏବଂ କମ୍ପାର୍ଟମେଣ୍ଟାଲରେ 35 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଅନ୍ୟପଟେ ବାଲେଶ୍ୱର ଫକୀରମୋହନ ଯୁକ୍ତ 2 କଲେଜରେ ଚଳିତ ବର୍ଷ ଅପେକ୍ଷାକୃତ ଭଲ ଫଳାଫଳ ହୋଇଥିବା ଅଧ୍ୟକ୍ଷ ଡକ୍ଟର ମିନତୀ ସେଠୀ ସୂଚନା ଦେଇଛନ୍ତି। ପ୍ରୀତିଶ ବେହେରା 91% ନମ୍ବର ରଖିଥିବା ସେ କହିଛନ୍ତି। ଏତିକି ବର୍ତ୍ତମାନ ସୁଦ୍ଧା ମୁଁ ଜାଣିଛି 91% ଗୋଟେ ପିଲା ରଖିଛି ପ୍ରୀତିଶ ବେହେରା। ସେ ମୁଁ ଭାବୁଛି ସେ ହାଏଷ୍ଟ ମାର୍କ ରଖିଛି 545 ମାର୍କ, ଆଉ ତାପରେ 4-5 ଜଣଙ୍କର ଭଲ ଭଲ ମାର୍କ ଦେଖିଛି। ଶିବମ ପାଢ଼ୀ ଯିଏ 87% 524 ରଖିଛି, ରୋହିତ ନନ୍ଦୀ 526 ରଖିଛି 88%, ଆଉ ଗୋଟେ ପିଲା ହରେକୃଷ୍ଣ ଜେନା 89% 532 ରଖିଛି, ଆଉ ଜଣେ ବିଶ୍ୱରଞ୍ଜନ ବାରିକ ସେ ରଖିଛି 85% 512। ଏଭଳିଆ ପିଲା କରିଛନ୍ତି। ଭାଲୁଏସନ୍ରେ ଏବର୍ଷ ଟିକେ ବହୁତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା ଇ ଭାଲୁଏସନ୍ରେ। ଏଇଟା ତ ସାଇନ୍ସ ପିଲାଙ୍କର ବାହାରିଛି, ତାଙ୍କର କମ୍ପ୍ଲିଟଲି ଇ ଭାଲୁଏସନ୍ ଟିକେ ଗଣ୍ଡଗୋଳିଆ ପରିସ୍ଥିତି ଥିଲା। ତା ଛଡ଼ା ଫୋନି ପାଇଁ ବି କେତେଟା ଅସୁବିଧା ହୋଇଛି ସେଣ୍ଟର୍ମାନଙ୍କରେ। ସେ ଦୃଷ୍ଟିରୁ ଯାହା ହୋଇଥିବ ଠିକ୍ ହୋଇଥିବ ଭାବୁଛି, ଭାଲୁଏସନ୍ କିଛି ଆଉ ମାନେ ଠିକ୍ଠାକ୍ ହୋଇଥିବ ଭାବୁଛି। ଏନେଇ ଆମେ ଭେଟିଥିଲୁ ପ୍ରୀତିଶ ବେହେରାଙ୍କୁ। ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବାକୁ ଆଶା ରଖିଥିବା ବେଳେ ଅନୁରୂପ ଫଳ ମିଳିଥିବା ସେ ପ୍ରକାଶ କରିଛନ୍ତି। ମ୍ୟାଟ୍ରିକ୍ ପାସ୍ କରିବା ପରେ ସେ ବାଲେଶ୍ୱରରେ ତାଙ୍କ ମାମୁଙ୍କ ଘରେ ରହି ପାଠ ପଢ଼ୁଥିଲେ। ତାଙ୍କର ସଫଳତା ପାଇଁ ସେ ବାପା ମା, ମାମୁ, ମାଇଁ ଏବଂ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ ଅଧ୍ୟକ୍ଷଙ୍କୁ ଶ୍ରେୟ ଦେଇଛନ୍ତି। ସେ ଭବିଷ୍ୟତରେ ଜଣେ IIT ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କର ସଫଳତାକୁ ନେଇ ତାଙ୍କ ପରିବାର ଲୋକେ ଏବଂ ମାମୁ ମାଇଁ ସନ୍ତୋଷ ପ୍ରକାଶ କରିଛନ୍ତି। ଟୋଟାଲ 545 ମାର୍କ ଅଛି। ଆପ୍ରକ୍ସିମେଟଲି ସେଇ 540-90% ଭଳିଆ ଆଶା କରିଥିଲି, 540-542 ଭିତରେ। ଭବିଷ୍ୟତରେ ଅଛି ବର୍ତ୍ତମାନ ଇଞ୍ଜିନିୟରିଂ କରିବା, IIT ଇଞ୍ଜିନିୟରିଂ କରିବା ଏମ୍ ଅଛି। ନିଜ ପ୍ରଥମ ଶ୍ରେୟ ଟ୍ୟୁସନ୍ ସାର୍ଙ୍କୁ ତଥା ଗାର୍ଡିଆନ୍ସ ରହିଲା ମାମୁ ମାଇଁ, ସେମାନଙ୍କ ମୋରାଲ ସପୋର୍ଟ। ବାପା ବି ନିଜେ ଦୂରରେ ଥିଲେ ବି ମୋତେ ପର୍ସନାଲି ଗାଇଡ୍ କରୁଥିଲେ ଇଂଲିଶ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟରେ, ସେମାନଙ୍କୁ ଫ୍ୟାମିଲି ମେମ୍ବର୍ସଙ୍କୁ ଦେବି। ଆଉ ଆମେ ତ ବହୁତ ଖୁସି ଅଛୁ, ଆଉ ସେ ପିଲାଦିନରୁ ବହୁତ ଭଲ ପଢ଼େ, ଆଉ ଆଶା ବି ରଖିଥିଲୁ ସେ 90 ରଖିବ ବୋଲି। ତା ବାପା ବି ଜଣେ ଶିକ୍ଷକ ଅଛନ୍ତି, ପରିଶ୍ରମ ସେ ନିଜେ କରେ, 6-7 ଘଣ୍ଟା ସେ ପରିଶ୍ରମ କରେ, ଗାଡ଼ି ନିଜେ ତ ସେ ପରିଶ୍ରମ କରେ ନା ତାକୁ।